ବର୍ଷ ସାରା ମଣିଷ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରନ୍ତି, ଆଉ ରାଜାଙ୍କର କର୍ମଚାରୀ ଆସି ସବୁ ଛଡ଼େଇ ନେଇଯାନ୍ତି। ଏଇଟା ହିଁ କଣ ରାଜଧର୍ମ? ମହାରାଜାଙ୍କର ବହୁତ କ୍ଷମତା, ବହୁତ ଅର୍ଥ, ଲୋକ ବଳ, ହାତୀ ଘୋଡ଼ା, ଆଉ ସେଇ ସବୁ ଜୋରେ ମହାରାଜା ଗରିବ ମଣିଷଙ୍କ ମୁହଁରୁ ଅନ୍ନ ଝଡ଼େଇ ନେଉଛନ୍ତି। ସାମାନ୍ୟ ପିମ୍ପୁଡ଼ି ଦେହରେ ଆଘାତ ଲାଗିଲେ ବି ସେ ରାଗିଯାଏ। ଯୋଉଦିନ ପ୍ରଜାମାନେ ଏକାଠି ହେଇ ବିଦ୍ରୋହ କରିବେ, ସେଦିନ କିନ୍ତୁ ଆପଣମାନେ କେହି ଛାଡ଼ ପାଇବେନି। ଏଇ ଶୋଷଣ ଯଦି ବନ୍ଦ ନ ହୁଏ ତାହେଲେ ବିଦ୍ରୋହ ହବ, କେହି ବି ଅଟକେଇ ପାରିବେନି। ସେନାପତି ମହାଶୟ, ଆମେ ସେଇ ଗାଁ ଛାଡ଼ି ଆସି ଏଇ ଗୋଟିଏ ଦିନରେ ଆମେ ସବୁତକ ଖଜଣା ଆଦାୟ କରିସାରିଛୁ। ଏବେ ତ ପ୍ରଜାମାନେ ମହାରାଜାଙ୍କ ଭୟରେ ବରଡ଼ା ପତ୍ର ପରି ଥରି ଉଠୁଛନ୍ତି। ଅନାହାରରେ ରହି ହଉ କି ନିଜ ଭିଟାମାଟି ବନ୍ଧକ ରଖି ହଉ, ସେମାନେ ଚୁପଚାପ ଆସି ମହାରାଜାଙ୍କ ସବୁତକ ଖଜଣା ଦେଇ ଯାଇଛନ୍ତି। ସତରେ ତ ରାଜାଙ୍କ ଧର୍ମ ରାଜା ପାଳନ କରୁନାହାନ୍ତି, କିନ୍ତୁ ମୁଁ ଇଏ କ'ଣ କରୁଛି? ନା ନା, ମୁଁ ଏମିତି ପ୍ରଜାମାନଙ୍କୁ ଶୋଷଣ କରିପାରିବିନି। ଫେରିଯାଇ ମୋତେ ମହାରାଜାଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ କୌଣସି ଖଜଣା ଆଦାୟ କରିବାର ପ୍ରୟୋଜନ ନାହିଁ, ଯଥେଷ୍ଟ ହେଇଛି। ଏଥର ଆମେ ସୂର୍ଯ୍ୟନଗର ଫେରିଯିବା। ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ କୁହନ୍ତୁ, କାଲି ସକାଳେ ଆମେମାନେ ଫେରିଯିବା। ରାଜାଙ୍କ ଲୋକ ତ ସବୁ ଚାଲି ଯାଇଛନ୍ତି, ସେମାନେ ଯାଆନ୍ତୁ, କିନ୍ତୁ ଆଜି ଆମର ସମୟ ହବନି। ପାୟଲ, କଣ ଏମିତି ରାଜକାର୍ଯ୍ୟ କରିବ କି ତମେ? କାଲିଠୁ ସେ ନିରୀହ ପ୍ରାଣୀ ଗୁଡାକ କଳିଆ ଘାସ ଖାଇବେ ବୋଲି ଛଟପଟ ହଉଛନ୍ତି। ଏଥର ମୁଁ ଭାଇଙ୍କୁ କହିଛି, ସେ ମତେ ଭାଇ ଦ୍ୱିତୀୟରେ ଆଣିକି ଶାଢୀ ଦେବେ ବୋଲି। ଭାଇ କଣ କହିଲେ? ଦେବେ ବୋଲି କହିଛନ୍ତି। ଭାଇ ନା ତାଙ୍କ ସାଙ୍ଗ ମାନଙ୍କ ସହିତ ବଜାରକୁ ଯାଇଛନ୍ତି ମୋ ପାଇଁ ଶାଢୀ କିଣିବାକୁ। ସତରେ ଅପା, କି ମଜା! ଶୀଘ୍ର ଶୀଘ୍ର କାମ କର, ସେମାନେ ଆସି ପହଞ୍ଚି ଯିବେ। ଭାଇ ଆସିଲା ମାନେ ଖାଇବାକୁ ମାଗିବେ। କେତେ ବଡ଼ ପେଟ! କଣ କିରେ ସୁଧା, ତମେ ମାନେ ଗାଈ ଚରେଇବାକୁ ଯିବନି? ତମେ ମାନେ ଏସବୁ କଣ କରୁଛ? ତିନି ଭଉଣୀ ମିଶି ବହୁତ ବଡ଼ ବୋକି ତୁ ପାୟଲ। ଆଜି ପରି ଦିନରେ ଭଉଣୀ ମାନେ କଣ କରନ୍ତି ତୁ ଜାଣିନୁ? ଆମେ ମାନେ ଭାଇ ଦ୍ୱିତୀୟା ପୂଜାର ଯୋଗାଡ଼ କରୁଛୁ। ଭଲ ଲାଗେନି, ସମସ୍ତଙ୍କ ମୁହଁରେ ସେଇ ଏକା କଥା, ଭାଇ ଦ୍ୱିତୀୟା, ଭାଇ ଦ୍ୱିତୀୟା, ଭାଇ ଦ୍ୱିତୀୟା। ତମ ମାନଙ୍କର ହଠାତ୍ ଆଜି ଭାଇ ମାନଙ୍କୁ ନେଇ ଏତେ ଭଲ ପାଇବା କାହିଁକି? ପାୟଲ, ତୁ ଏସବୁ କଣ କହୁଛୁ? ଆଜି ପରି ଦିନରେ ଭାଇ ମାନଙ୍କୁ ନେଇ ଏମିତି କଣ କୁହନ୍ତି? କାହିଁକି, କଣ ଅଛି ଆଜି ପରି ଦିନରେ? ତୁ କଣ ରେ ପାୟଲ, ଆଜି ପରି ଦିନରେ ଦୁନିଆର ସବୁ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ କାମନା କରି ତାଙ୍କୁ ଟିକା ପିନ୍ଧାନ୍ତି, ଏତିକି ବି ଜାଣିନୁ ନା ତୁ? ସିଏ କେମିତି ଜାଣିବ ବଡ଼ ଅପା, ତାର ଭାଇ ଅଛି ନା କଣ ଯେ ସିଏ ଭାଇ ଦ୍ୱିତୀୟାର ମୂଲ୍ୟ ବୁଝିପାରିବ? କପାଳରେ ପିନ୍ଧେଇଲି ଟିକା, ଜମ ଦୁଆର ମୁହଁରେ ପଡ଼ିଲା କଣ୍ଟା। ଯମୁନା ପିନ୍ଧାଏ ଯମକୁ ଟିକା, ମୁଁ ବି ପିନ୍ଧାଏ ମୋ ଭାଇକୁ ଟିକା। ଯମୁନା ହାତରୁ ଟିକା ପିନ୍ଧି ଯମ ହେଲା ଆମର, ମୋ ହାତରୁ ଟିକା ପିନ୍ଧି ମୋ ଭାଇ ହବ ଆମର।
बोली तार भाई नहीं बोली तार बोधे हिंसा होची देख मुहटा केमिति हांडी परे करिची तोर कौन हला समस्त निज भाई को टीका पिंधौं पिंधेबी मा सावधान केही जेमिति जानि न परंती पद्मार सातटा पुत्र जन्म हेतिला कोहना मा कहा को टीका पिंधेबी मु सुन मा समस्तंकर त भाई न थाए तेनो सेथि पई मन दुख करनी कोन करिबु कह एटा को तो मानि नबा को ही हप हो ना अच्छा सुन से सकाल तर तू किछि भी खाइनु रह तो पाई ना लड़ू तैयारी करी रखी छी तू भलो पाउ तो रह तो पाई केटा लड़ू नहीं आसु छी आउ जानी छु तो नाली काली इत्ते बड़े जाए केत्ते डाको छाड़ू थिले मने हेला तत्ते खोजु थिले बुझलु ना ने ए लड्डू केटा खाइने थरे देखा करिया तांग संगे रे ने ने मा खाई दे मोर लड्डू दरकार नहीं किछि दरकार नहीं मोर पायल पायल सुनी जा पायल ता मनटा तो निहाती दुख हबो सात सातटा भाई थाई भी आजि परे दिन रे छियोटा पूरा एका दुनिया सब भौणी माने भाई मान मंगल कामना करी तांको टीका पिंधांती एतिक भी जानिनु ना तू सी केमिति जानिबो बड़ अपा तार भाई अछि ना कोन समस्तंकर त भाई न थाए तेनो सेथि पई मन दुख करनी समस्तंकर भाई अछि मु एका सारा घर को फेरबे किसी खाइबे मु नई कूल बस कौट मत भी खोजिकाइबे खोजिकाइबे मत कई खोजिकाइबे ये तू की सर्वनाश कलु देखे देखे
ମୋ ନାତିଟାର ଗୋଡ ଭାଙ୍ଗି ଦେଲୁ ତୁ, କି ସର୍ବନାଶ କଲୁ ଲୋ, ଦେଖେ ଟିକେ ଦେଖେ ଟିକେ। आलो, आलो छियो, तोते केमिति मु बुझे भी कहिलु छियो। आलो, आलो, आलो ए बिलेइ ताउ साधारण बिलेइ नुहे बुझिलु। हाँ, बहुत पूजा पूजी करी, मानसिक फानसिक करी, ए बिलेइ को पाई छी। मु मोर ए नाती को पाई छी। तू ता गोड़ भांगी देलु, हाँ, गोड़ भांगी देलु तारो। एबे, एबे तारो ए गोड़ रो हाड़ो जोड़ी बारो, गोटिये ही औषध अच्छी। आओ, को औषध को मु आनी दोची। से कथा तोते कही लाभ नहीं। ଔଷଧ ଆଣିବା ତୋ ଦ୍ୱାରା ହବନି। ଓହୋ, ତମେ କୁହ ନା, ମୁଁ ଠିକ୍ ଯୋଗାଡ଼ କରି ଆଣିବି, ତମେ ମତେ କୁହ। ନାଇଁ ଲୋ ନାଇଁ, ତୁ ଏଡ଼ିକି ବକଟେ ଝିଅ, ତୁ କଣ ପାରିବୁ ଏସବୁ, ଏ ତୋ କାମ ନୁହେଁ। ହାଏ ରେ, ହାଏ ହାଏ ରେ, ଏବେ ମୋ ନାତିଟାକୁ ସାରା ଜୀବନ ଏଇ ଭଙ୍ଗା ଗୋଡ଼ ନେଇ ବଞ୍ଚିବାକୁ ପଡ଼ିବ। ମୁଁ ଶପଥ କରୁଛି ବୁଢ଼ୀମା, ମୁଁ ଯୋଉଠୁ ବି ହଉ ସେ ଔଷଧ ଆଣି ତମ ନାତିର ଗୋଡ଼ ଠିକ୍ କରିଦେବି। ମୋ ପାଇଁ ତ ଗୋଡ଼ ଭାଙ୍ଗିଛି, ତମେ ଜମା ଚିନ୍ତା କରନି। ତମେ ଖାଲି ଥରେ କହିଦିଅ କୋଉ ଔଷଧ। ହଉ ଠିକ୍ ଅଛି, ଶୁଣୁ ତାହେଲେ ମନ ଦେଇ। ପୂର୍ଣ୍ଣମୀ ରାତିରେ ସ୍ୱର୍ଣ୍ଣ ଯୁଥିକା ଫୁଲରୁ ମହୁ ନେଇ ଫେଣା ତିଆରି କରନ୍ତି ସୁନେଲି ଡେଣାର ମହୁମାଛି ମାନେ। ସେଇ ସୁନେଲି ରଙ୍ଗର ମହୁ ଫେଣାକୁ ଭାଙ୍ଗି ତୋତେ ସେଇ ସୁନେଲି ରଙ୍ଗର ମହୁ ଆଣିବାକୁ ପଡ଼ିବ। କେବଳ ମାତ୍ର, କେବଳ ମାତ୍ର ସେଇ ମହୁରେ ହିଁ ମୋ ନାତିର ଭଙ୍ଗା ଗୋଡ଼ ଚୋରି ହେଇଯିବ। ହଁ ମାଲୋ, ଏଇ ଯା, ତାହେଲେ ଆଣିଦେ ସେଇ ମହୁ, ଯୋଉଠୁ ବି ତୁ ପାଇବୁ ଆଣିଦେ, ଆଣିଦେ, ଯା ଯା ନେଇଆ, ଯା ଯା ଯା। ଏ କେମିତିକା ମହୁ, ସେ ପିଲାଟି ଦିନରୁ ବଡ଼ ଜଙ୍ଗଲରେ ଘୁରି ବୁଲୁଛି, ଦେଖିବା ତ ଦୂରର କଥା, ଜୀବନରେ ନାଁ ବି ଶୁଣିନି ଏ ସ୍ୱର୍ଣ୍ଣ ଯୁତିକା ଫୁଲର, ସୁନେଲି ଡେଣା ଥିବା ମହୁମାଛି ବି ତ ଆଖିରେ ଦେଖିନି। କାହିଁ ରେ ଧନ, ଆଉ କାନ୍ଦନି ତୁ, ଓହ କାନ୍ଦନି ରେ, ଏଇ ଝିଅ ତୋ ପାଇଁ ଔଷଧ ନେଇ ଆସିବ, କାନ୍ଦନି ତୁ, କାନ୍ଦ। ଏ ଝିଅ, ଝିଅ କ'ଣ ଏତ
ଏତେ ଭାବୁଛୁ ତୁ? ହଁ କିଛି ନାହିଁ ବୁଢ଼ୀ ମା, ଭାବୁଛି ସୁନେଲି ଡେଣାର ମୋ ମାଛିଙ୍କର ଫେଣା କୋଉଠୁ ପାଇବି। ସେ କଥା ମୁଁ କେମିତି ଜାଣିବି? ତେବେ ଖୋଜିକି ଦେଖ, ଅଛି ତ ନିଶ୍ଚୟ। ଯା ଯାଉ, ଡେରି କରନି ତ ଝିଅ, ମୋ ମୋ ନାତିଟା ଭାରି କଷ୍ଟ ପାଉଛିଲ। ମୁଁ ଯାଉଛି ବୁଢ଼ୀ ମା, ଅପରାଧ ଯେତେବେଳେ କରି ପକେଇଛି ପ୍ରାୟଶ୍ଚିତ ବି ତ କରିବାକୁ ହିଁ ପଡ଼ିବ। ତମେ ମତେ ଆଶୀର୍ବାଦ କର ବୁଢ଼ୀ ମା, ମୁଁ ଯେମିତି ତମ ନାତିର ଔଷଧ ନେଇକି ହିଁ ଫେରେ। ପାରିବୁ ପାରିବୁ ଲ ପାରିବୁ, ନିଶ୍ଚୟ ପାରିବୁ। ମନ ଦେଇ ଖୋଜିଲେ ସବୁ ଜିନିଷ ଖୋଜି ମିଳିଯାଏ। ଯା ଏଥର ବାହାରି ପଡ଼ିଲୁ ତୁ, ଯା ଯା ଗଲୁ ତୁ, ଯା। ମାଙ୍କୁ ତ କହିକି ଆସିବାକୁ ପଡ଼ିବ, ନହେଲେ ମା ଅସ୍ଥିର ହେଇ ଦାଣ୍ଡରେ ଘାଟରେ ଖୋଜି ବୁଲିବେ, ତାପରେ ଖୋଜିକି ନ ପାଇଲେ ଚିନ୍ତାରେ ପୁରା ପାଗଳି ହେଇଯିବେ। ଏ ଝିଅ ଝିଅ, ଛିଡ଼ା ହେଇ ରହିଲୁ କାହିଁକି? ହଁ ମହୁ ଆଣିବାକୁ ତୁ ଯିବୁନି କିଲୋ? ତୁ କିନ୍ତୁ ମୋ ପାଖରେ ଏବେ ଶପଥ କରିଛୁ। ନା ନା ଯିବି ତ, ମାଙ୍କୁ ଥରେ କହିଦେଇକି ଆସେ। ଏତେ ସମୟ ନାହିଁ ଲୋ, ସୂର୍ଯ୍ୟ ବୁଡ଼ି ଗଲେ ଯେତେବେଳେ ସେଇ ଧୂଆଁ ପାହାଡ଼ର ମୁଣ୍ଡ ଉପରେ ଗୋଲିଆ ସୁନାର ଥାଳି ପରି ଜହ୍ନ ଉଇବ, ତା ପୂର୍ବରୁ ଔଷଧ ଆଣିବାକୁ ପଡ଼ିବ। ଆଣି ନ ପାରିଲେ ନ ଆଣିପାରିଲେ ମୋ ନାତିଟା ସାରା ଜୀବନ ଏମିତି ତିନି ଗୋଡ଼ିଆ ହେଇ ରହିଯିବ ଲୋ। ନା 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 ନା, ଯା ଏଥର ବାହାରି ପଡ଼ୁ, ଆଉ ଡେରି କରନି ଝିଅ, ଯା। ଆଚ୍ଛା ଠିକ୍ ଅଛି ବୁଢ଼ୀ ମା, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି। ଯା ମା, ତମେ ଚିନ୍ତା କରିବନି, ମୁଁ ସନ୍ଧ୍ୟା ପୂର୍ବରୁ ହିଁ ତମ ପାଖକୁ ଫେରି ଆସିବି। ଆସୁଛି ମୁଁ ବୁଢ଼ୀ ମା। କାନ୍ଦନି ମୋ ଧନ କାନ୍ଦନି, ଔଷଧ ଏବେ ଆସିଯିବ। ଏଇ ତ ମୋ ସୁନା ଧନଟା, ଆଉ କାନ୍ଦନି ଆଉ କାନ୍ଦନି ଧନ, ଆଉ ଜମାରୁ କାନ୍ଦନି।